ଜାଣିଛ ନା ଗୋଟେ ମଣିଷକୁ ସବୁଠାରୁ ଅଧିକ କଷ୍ଟ କେତେବେଳେ ହୋଇଥାଏ? ଯେବେ ଆମେ ଆମ ଫିଲିଂସକୁ ତାକୁ ବାରମ୍ବାର ଜଣେଇଥାନ୍ତି ଆଉ ଶେଷରେ କାନ୍ଦି ବି ଥାନ୍ତି। ଆମ ଆଖିରୁ ଲୁହ ଝରି ହିଁ ଥାଏ। ଆଉ ସେ ମଣିଷ ଆମ ଲୁହ ପୋଛିବା ବଦଳରେ ତ ଦୂରର କଥା ଆମକୁ ଓଲଟା ହିଁ ଗାଳି କରିଥାନ୍ତି। ସବୁ ପ୍ରୋବ୍ଲେମକୁ ନେଇ କେବଳ ଆମକୁ ହିଁ ବ୍ଲେମ୍ କରିଥାନ୍ତି। ଆଉ ଲୁହ ପୋଛିବା ବଦଳରେ ସେ ଆମକୁ ଆହୁରି କାନ୍ଦେଇଥାଏ। ତ ସତରେ ବହୁତ କଷ୍ଟ ହୋଇଥାଏ ସେତେବେଳେ। ଅନ୍ୟକୁ ବୁଝେଇ ଆମେ ନିଜେ ବୁଝିପାରୁନାହିଁ କି କାହାଠାରୁ ଯଦି କିଛି ଆଶା କରିବା ତ ସେ ଆମକୁ ଓଲଟା ବୋକା ହିଁ ବନେଇଥାନ୍ତି। ହଁ, ମୁଁ ଇମୋସନାଲ ହୋଇଯାଏ, ଦରକାରଠୁ ଅଧିକ ସବୁ କିଛି ଫିଲ୍ କରିଥାଏ। ଯଦି ବୁଝିପାରୁନି ତ ହୃଦୟକୁ କଷ୍ଟ ବି ଦେଇଥାଏ। ଯଦି ମୋ ହାତରେ ଥାଆନ୍ତା ନା କି ମୁଁ ମୋର ଇମୋସନକୁ କଣ୍ଟ୍ରୋଲ କରିପାରିଥାନ୍ତି ତ ମୋ ଦୁନିଆରେ ସବୁଠୁ କଠୋର ହୃଦୟ ମଣିଷ ହୋଇଥାନ୍ତି। କାହିଁକି ନା ଏଠି କହିବେ ଇମୋସନକୁ ହିଁ ବୁଝିପାରୁନାହାନ୍ତି।